ହେଉଛି ନଡ଼ିଆ ବରା। ହଁ ଗୋଟେ ପଟ ହେଇସାରିଲେ ପୁଣି ଆର ପଟ ଲେଉଟା ହବ। କ'ଣ କ'ଣ ପଡ଼ିଲା ଖୁଡ଼ି କହିଲୁ ଆଉ ଥରେ? ପଡ଼ିଲା ଆଳୁ ପଡ଼ିଲା, ଆଉ ପିଠଉ, ପିଠଉରେ ଖାଲି ଚାଉଳ ଚାଉଳ ଅଦା ବଟା ହେଲା, କଞ୍ଚାଲଙ୍କା ଜିରା ଆଉ ନଡ଼ିଆ ଲୁଣ ହଳଦୀ ଜିରା ଲଙ୍କା ଗୁଣ୍ଡ ଭୃଷଙ୍ଗା ପତ୍ର ତାପରେ ଏମିତି ପିଠଉ ଭଳିଆ କରାହବ। ହେଇଗଲା ଆମର ନଡ଼ିଆ ବରା।